ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ମାଟ୍ରିକ୍ ପରୀକ୍ଷା ଦେବାକୁ ଯାଉଛନ୍ତି 2020 ମସିହାରେ ସେମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ସୂଚନା ଆସିଛି ଯାହାକି ଆପଣଙ୍କ ବହୁତ ହେଲ୍ପଫୁଲ୍ ହେବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରୁନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍ ଦେବାକୁ ଭୁଲିବେନି। ଦେଖନ୍ତୁ ଯେଉଁମାନେ ମାଟ୍ରିକ୍ 2020 ମସିହାରେ ଏକ୍ଜାମ୍ ଦେବାକୁ ଯାଉଛନ୍ତି ତେବେ ସେମାନଙ୍କ ପାଇଁ ସାମ୍ପଲ୍ କ୍ୱେଶ୍ଚିନ୍ ପେପର୍ HSC ଏକ୍ଜାମ୍ 2020 ଅବଜେକ୍ଟିଭ୍ ପାର୍ଟ 1 ଆସିଯାଇଛି। ଆପଣ ଯଦି ଡାଉନଲୋଡ଼୍ କରିକି ଦେଖିବାକୁ ଚାହୁଁଛନ୍ତି ଏଠାରୁ ଡାଉନଲୋଡ଼୍ କରିପାରିବେ। BSE ODISHA.NIC.IN ୱେବସାଇଟ୍ରେ ବର୍ତ୍ତମାନ ଆଭେଲେବଲ୍ ହେଇଛି। ଦେଖନ୍ତୁ କେମିତି କ୍ୱେଶ୍ଚିନ୍ ପେପର୍ ସାମ୍ପଲ୍ ଦେଇଛି। ଦେଖନ୍ତୁ ଏଠାରେ ଦେଇଛି ହାଇସ୍କୁଲ୍ ସାର୍ଟିଫିକେଟ୍ ପରୀକ୍ଷା 2020 ପ୍ରଥମ ଭାଷା ଓଡ଼ିଆ ନମୁନା ପ୍ରଶ୍ନାବଳୀ, ଏହା ଥିଲା ଓଡ଼ିଆର ସାମ୍ପଲ୍ ପେପର୍। ସେହିପରି ଆପଣ ସବୁ ସବଜେକ୍ଟର ଏଠାରେ ଡାଉନଲୋଡ଼୍ କରିପାରିବେ। ତା ବାଦ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି ODISHA EXAMS.COM ୱେବସାଇଟ୍ର। ଆପଣ ସେଠାରେ ସେହି ଲିଙ୍କ୍ରେ ଭିଜିଟ୍ କରି ଆପଣ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲେ ଏଠାରେ ମଧ୍ୟ ଆପଣଙ୍କୁ ଆଭେଲେବଲ୍ ଲିଙ୍କ୍ ଆଭେଲେବଲ୍ କରିଦିଆଯାଇଛି ଯାହାକି ଆପଣ ଦେଖନ୍ତୁ ଓଡ଼ିଶା ଆନୁଆଲ୍ HSC ଏକ୍ଜାମ୍ 2020 ସାମ୍ପଲ୍ କ୍ୱେଶ୍ଚିନ୍ ପେପର୍ ଅବଜେକ୍ଟିଭ୍ ପାର୍ଟ 1 ଲିଙ୍କ୍ ଏଠାରେ କ୍ଲିକ୍ ହିଅର୍ ଲେଖାଯାଇଛି। କ୍ଲିକ୍ ହିଅର୍ ଉପରେ କ୍ଲିକ୍ କରିକି ଆପଣ ଏହି ୱେବସାଇଟ୍କୁ ଆସିପାରିବେ, ଏଠାରୁ ଡାଉନଲୋଡ଼୍ କରିପାରିବେ। ଏଥିରୁ ତ ଜାଣିପାରିଲେ ଆପଣ କେମିତି ସାମ୍ପଲ୍ କ୍ୱେଶ୍ଚିନ୍ ପେପର୍ ଅବଜେକ୍ଟିଭ୍ ପାର୍ଟ 1 ଯାହାକି ବର୍ତ୍ତମାନ BSE ODISHA ୱେବସାଇଟ୍ ଆଭେଲେବଲ୍ ଅଛି, ଆପଣ ତାକୁ ଡାଉନଲୋଡ଼୍ କରିକି ଦେଖିପାରିବେ। ତା ବାଦ ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗମାନଙ୍କୁ ସେୟାର୍ କରିଦିଅନ୍ତୁ।